ଜଳ କଷ୍ଟ। ଗ୍ରୀଷ୍ମ ଆରମ୍ଭରୁ ପାଣି ପାଇଁ ଡହଳ ବିକଳ ହେଲେଣି ଦୁର୍ଗମବାସୀ। ପାଣି ପାଇଁ ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ମୋହନା ବ୍ଲକ ଅନ୍ତର୍ଗତ ଡୁଣ୍ଡିଗୁଡ଼ା ଗାଁରେ। ଗାଁରେ ଦୁଇଟି କୂଅ ଅଛି, ମାତ୍ର ପାଣି ଆସୁନି। ଗୋଟିଏ ସୋଲାର ପାଇପ୍ ପୋଷ୍ଟ ରହିଛି, ସେ ବି ଅଚଳ। ଫଳରେ କୂଅ ପାଣି ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ଏହି ପଙ୍କ ପାଣି ବ୍ୟବହାର କରି ଅନେକ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଆମେ ପାଣି ଯେମିତିକି ଭଲ ପାଣି ମିଳିବ ସେଟା ପାଇଁ ଆମେ ଇଏ କରିବା ଆସିଛୁ। ଆଉ ଦୁଇଟା କୂଅ ଅଛି ସିନା, ସେ କୂଅ ପାଣି ବି ଭଲ ନାହିଁ ଗାଁ, ପାଣି ବେଶୀ ଅସୁବିଧା ହେଉଛୁ। ସୋଲାର ଗୋଟେ ଅଛି, ସୋଲାର ବି ସବୁ ପାଣି ଶୁଖିଗଲା, ସୋଲାର ପାଣି ବି ପିଇ ପାରୁନୁ। ସେଟା ପାଇଁ ଆମେ ପାଣି ଯେମିତିକି ପାଇପାରିବୁ ସେଟା ପାଇଁ ଆମେ ଆସିଛୁ। ଏଥିପାଇଁ ଆମେ ପାଣି ପାଇଁ କହୁଛୁ, ବର୍ତ୍ତମାନ ସରପଞ୍ଚକୁ କହିଲୁ, ମେମ୍ବରକୁ କହିଲୁ, ଯେକୌଣସି ଲୋକମାନଙ୍କୁ କହିଲେ ମଧ୍ୟ ଆମେ ଦରଖାସ୍ତ ବି ଦେଇଥିଲୁ, ତଥାପି ସେମାନେ ବର୍ତ୍ତମାନ ପାଣି ଦେଇ ନାହାନ୍ତି। ପାନୀୟ ଜଳ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ଗାଁଠାରୁ ଦୂରରେ ଥିବା ଏକ ବିଲ ନିକଟରେ ନିଜ ଉଦ୍ୟମରେ ଏକ କୂଅ ନିର୍ମାଣ କରୁଛନ୍ତି। ମାତ୍ର ଏହି କୂଅରୁ ମଧ୍ୟ ଗୋଳିଆ ପଙ୍କ ପାଣି ବାହାରୁଛି, ଯାହା ଗାଁ ଲୋକଙ୍କ ଚିନ୍ତା ବଢ଼ାଇଛି। ଆଗକୁ ଖରା ପ୍ରଚଣ୍ଡ ହେବାକୁ ଥିବାବେଳେ ଏହି ଜଳ ସଙ୍କଟରୁ ରକ୍ଷା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଡୁଣ୍ଡିଗୁଡ଼ାବାସୀ। କିନ୍ତୁ ସରକାର ମାଧ୍ୟମରେ ଆମକୁ ପାଣି ଟିକେ ଯୋଗାଇ ଦେଲେ କି କୂଅ କି ଯେକୌଣସି ସୁବିଧା ଦେଲେ ଆମେ ସରକାର ତରଫ ଉପକୃତ ହେଇଥାନ୍ତୁ, ଏଥିପାଇଁ ଆମେ କହିବା କଥା। କିନ୍ତୁ ଗ୍ରାମ ସେବକ ସରପଞ୍ଚ ମାନେ କେହି ବି ଆମର କଥାବାର୍ତ୍ତା ବି ଆଉ ମନୋଯୋଗୀ କରୁନାହାନ୍ତି। ଆପଣ ଡୁଣ୍ଡିଗୁଡ଼ା ଗ୍ରାମକୁ ଯଦି କିଛି ସାହାଯ୍ୟ ମିଳନ୍ତା, ମାନେ ଆଉ କିଛି ସ୍ୱାସ୍ଥ୍ୟ ପାଇଁ ଆମେ ବଞ୍ଚିବୁ ଆଗାମୀ ଦିନରେ, ଆଉ ତାହାଙ୍କ ପାଇଁ ମଧ୍ୟ ମାନେ ସେବା କରିବୁ ଆମ ଦ୍ୱାରା ତାଙ୍କେ, ଆଉ ରାଜନୀତି ଲୋକମାନେ ଆମ ଦ୍ୱାରା ସେମାନେ ବଞ୍ଚନ୍ତି, ଆମେ ମଧ୍ୟ ତାଙ୍କ ଦ୍ୱାରା ମାନେ ବଞ୍ଚୁଛୁ। ଦୁର୍ଗମରେ ବସୁଥିବା ଯୋଜନା ବିଫଳ, ପାଣି ପାଇଁ ଆଜି ବି କରିବାକୁ ପଡୁଛି ସଂଗ୍ରାମ। ଏପଟେ ସରକାର କହୁଛନ୍ତି ଘରେ ଘରେ ପାଣି ଯୋଗାଉଛି ବସୁଧା। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।